ତ ପିଲାମାନେ ଆମେ ବନବାଣୀ ବିଷୟଟିକୁ ପଢ଼ିଲେ ଏବଂ ବୁଝିଲେ। ତଥାପି ମୁଁ ଆଉଥରେ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଇ ଦେଉଛି। ଆମ ଭାରତୀୟ ସଭ୍ୟତାର କେନ୍ଦ୍ରବିନ୍ଦୁ ହେଉଛି ଅରଣ୍ୟ। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନଙ୍କର ଲାଳନ ପାଳନ ସହରରେ ହୋଇନଥିଲେ ମଧ୍ୟ ସେମାନଙ୍କର କର୍ମକ୍ଷେତ୍ର ମୁଖ୍ୟତଃ ଥିଲା ସହର। ବାହାର ଦେଶର ପ୍ରଭାବ ଆମ ଦେଶ ଉପରେ ଯାହା ହେଉନା କାହିଁକି ବହୁ ପୁରାତନ କାଳରୁ ଆମ ଦେଶର ମହାପୁରୁଷମାନେ ନିଜର ସାଧନ ସିଦ୍ଧିର ସ୍ଥାନ ଅରଣ୍ୟକୁ ହିଁ ନିର୍ଣ୍ଣୟ କରିଥିଲେ। ଭାରତର ସମସ୍ତ ତଥ୍ୟ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା। ଏପରିକି ଆଜି ପର୍ଯ୍ୟନ୍ତ ଯାହା ଭାରତୀୟ ସଭ୍ୟତାର ମୂଳଭିତ୍ତି ରୂପେ ବିଦ୍ୟମାନ ସେ ସବୁର ଆବିର୍ଭାବ କେଉଁଠି ହୋଇଥିଲା ନା ବନ ପ୍ରଦେଶରେ ହିଁ ହୋଇଥିଲା। ଯେଉଁ ମୁନିଋଷିମାନେ ଆମ ଦେଶର ସଭ୍ୟତାକୁ ଆଗେଇ ନେଇଛନ୍ତି ଏବଂ ଆମମାନଙ୍କ ମନରେ ଜାତୀୟ ଅହଙ୍କାର ଓ ଗୌରବ ଜଣାଇ ପାରିଛନ୍ତି ଆଉ ଆମେ ନିଜେ ଭାରତୀୟ ବୋଲି ଗର୍ବ ଅନୁଭବ କରୁଛେ, ସେ ମୁନିଋଷିମାନଙ୍କର ପବିତ୍ର ବାସସ୍ଥାନ ଓ ସାଧନାର ପୀଠସ୍ଥଳୀ ଥିଲା ଅରଣ୍ୟ। ଆଗକାଳରେ ପିଲାମାନେ ବାଲ୍ୟାବସ୍ଥାରେ ଗୁରୁକୁଳ ଆଶ୍ରମରେ ରହି ପାଠ ପଢ଼ୁଥିଲେ, ଆର୍ଯ୍ୟ ଋଷିଙ୍କ ପାଦ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଏପରିକି ରାଜା ମହାରାଜାମାନେ ନିଜର ଶେଷ ସମୟରେ ରାଜ୍ୟ ଧନ ସମ୍ପତ୍ତି ତ୍ୟାଗ କରି ବନଭୂମିର ଶାନ୍ତ ଶୀତଳ ତରୁଛାୟରେ ଆଶ୍ରୟ ନେଇ ନିଜ ଜୀବନକୁ ଧନ୍ୟ ମନେ କରୁଥିଲେ। ଆମ ଦେଶର କାବ୍ୟ ନାଟକ ପୁରାଣ ଆଦିରେ ଯଦି ଆମେ ଦେଖିବା ତାହେଲେ ସେହି କାବ୍ୟ ନାଟକ ପୁରାଣରେ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକାଶିତ କରାଯାଇଛି। ଯେପରିକି କାଳିଦାସଙ୍କ ଦ୍ୱାରା ରଚିତ ଅଭିଜ୍ଞାନ ଶାକୁନ୍ତଳମ୍, କୁମାର ସମ୍ଭବମ୍ ଏବଂ ଭବଭୂତିଙ୍କ ଦ୍ୱାରା ରଚିତ ଉତ୍ତର ରାମଚରିତ, ଏହି ସବୁ କାବ୍ୟ ଓ ନାଟକରେ ଅରଣ୍ୟର ଦୃଶ୍ୟ ହିଁ ଉତ୍କୃଷ୍ଟ ଓ ସୁନ୍ଦର ସାହିତ୍ୟରେ ପରିପ୍ରକାଶ କରାଯାଇଛି। ତାହା ହୋଇନଥିଲେ କବିଙ୍କର କବିତା ପରିପୂର୍ଣ୍ଣ ପରିପ୍ରକାଶ ହୋଇପାରିନଥାନ୍ତା। ଭାରତୀୟ କବି, ଲେଖକ ଓ ଭାବୁକମାନେ କାଳେ କାଳେ ପ୍ରକୃତିକୁ ସୃଷ୍ଟିର ମୂଳ କାରଣ ବୋଲି ଗ୍ରହଣ କରିଛନ୍ତି। ସେମାନଙ୍କ ମତରେ ପ୍ରକୃତି ନିର୍ଜୀବ ଏବଂ ଜଡ଼ ନୁହେଁ, ପ୍ରକୃତି ଏକ ମହାଶକ୍ତି। ଭାରତୀୟ ଭାବୁକମାନଙ୍କର ପ୍ରକୃତି ସହିତ ଘନିଷ୍ଠ ବନ୍ଧୁତା ଥିଲା, ଯାହାଫଳରେ ସେମାନେ ପ୍ରକୃତିକୁ ଖୁବ୍ ପାଖରୁ ଉପଭୋଗ କରିପାରୁଥିଲେ। ସେଥିପାଇଁ ସେମାନେ ବିଶ୍ୱପ୍ରାଣୀରେ ନିଜ ପ୍ରାଣ ଓ ନିଜ ପ୍ରାଣରେ ବିଶ୍ୱପ୍ରାଣକୁ ଅନୁଭବ କରିପାରୁଥିଲେ। ଏପରିକି ମହାକାବ୍ୟ ଅର୍ଥାତ୍ କୁମାର ସମ୍ଭବମ୍, ରାମାୟଣ ଆଦିରେ ମହାପୁରୁଷମାନଙ୍କର ଚରିତ୍ରକୁ ପ୍ରକୃତି ସହିତ ଅତି ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି। ସେହି ମହାପୁରୁଷମାନେ ସମାଜର କୌଣସି ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଓ ସାଧନା ନିମିତ୍ତ ଦୀର୍ଘକାଳ ପର୍ଯ୍ୟନ୍ତ ଅରଣ୍ୟରେ ସମୟ ଅତିବାହିତ କରୁଥିଲେ। ଯେପରିକି ରାମଚନ୍ଦ୍ର ଅଯୋଧ୍ୟାର ସିଂହାସନ ଗ୍ରହଣ କରିବା ପୂର୍ବରୁ 14 ବର୍ଷ ବନବାସ ଯିବାକୁ ପଡ଼ିଥିଲା। ଏହି 14 ବର୍ଷ ବନବାସ ସମୟରେ ତାଙ୍କୁ ଅନେକ ଦୁଃଖର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେହିପରି ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ କରିବା ପୂର୍ବରୁ ଅଜ୍ଞାତବଶତଃ ବନବାସରେ ଦୀର୍ଘ ସାଧନ ମଧ୍ୟ ଦେଇ ଯିବାକୁ ପଡ଼ିଥିଲା। ଏପରି ହେବାର କାରଣ ଅର୍ଥ କ'ଣ ନା, ଏଭଳି ପରିସ୍ଥିତି ଓ ଅବସ୍ଥା ଦେଇ ଗତି ନକଲେ ମନୁଷ୍ୟ ତା ଜୀବନର ବାସ୍ତବିକତା ସମ୍ବନ୍ଧରେ ପ୍ରକୃତ ଜ୍ଞାନ ଲାଭ କରିପାରିବ ନାହିଁ। ସେଥିପାଇଁ ମହାପୁରୁଷମାନେ ଏହି ଅରଣ୍ୟରେ ସାଧୁ ସନ୍ଥ ତପସ୍ୱୀଙ୍କ ଠାରୁ ଜ୍ଞାନ ଆହରଣ କରୁଥିଲେ। ବହୁ କଷ୍ଟ ସହି ସେମାନେ ଅରଣ୍ୟରେ ରହି ଜୀବନର ବାସ୍ତବିକତା ସମ୍ବନ୍ଧରେ ଜ୍ଞାନ ଆହରଣ କରୁଥିଲେ। ଖାଲି ସେତିକି ନୁହେଁ, ଅରଣ୍ୟର ତରୁଲତା ଆମ ଭାରତୀୟ ଭାବୁକ କାନରେ ନିରବ ବାଣୀ କହୁଥିଲା। ପବନର ସୁସୁ ଶବ୍ଦ, ନଦୀର କଳକଳ ଶବ୍ଦ ଏବଂ ପକ୍ଷୀମାନଙ୍କର କୋଳାହଳ ମନୁଷ୍ୟ ପ୍ରାଣରେ ଅପୂର୍ବ ଭାବ ଜନ୍ମାଉଥିଲା ଯେ ସେମାନେ ବନସ୍ପତିର ମହାତ୍ମ୍ୟକୁ ପ୍ରାଣେ ପ୍ରାଣେ ଅନୁଭବ କରୁଥିଲେ। କିନ୍ତୁ ପିଲାମାନେ ଆଜି ଆଉ ସେଦିନ ନାହିଁ, କାରଣ ବାହାର ଦେଶର ପ୍ରଭାବରେ ଆମ ଦେଶର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ପରିବର୍ତ୍ତନ ହୋଇଯାଇଛି। ସେ ଋଷି ଆଶ୍ରମ ଆଉ ନାହିଁ କି ବଣରେ ଶହ ଶହ ଶିଷ୍ୟମାନଙ୍କ ବେଦପାଠ କରୁଥିବାର ଶବ୍ଦ ଆମେ ମଧ୍ୟ ଶୁଣିବାକୁ ପାଉନାହିଁ। ତଥାପି ସହସ୍ର ବର୍ଷ ପୂର୍ବର ସେହି ସ୍ମୃତି ଏବେ ସୁଦ୍ଧା ଆମ ଭାରତୀୟବାସୀଙ୍କ ହୃଦୟରେ ଲୋପ ପାଇନାହିଁ କି କେବେ ମଧ୍ୟ ଲୋପ ହେବାର ନାହିଁ। କାରଣ ଅରଣ୍ୟ ବାଣୀ ହିଁ ଭାରତର ବାଣୀ ଅଥବା ବନବାଣୀ ହିଁ ଭାରତର ବାଣୀ, ଏହା ହିଁ ହେଉଛି ଆମ ଦେଶର ବିଶେଷତ୍ୱ। ତେଣୁ କୌଣସି ଦେଶର ବିଶେଷତ୍ୱ ଲୋପ ପାଇବା ଅର୍ଥ ସେହି ଦେଶ ଓ ଜାତିର ବିଲୟ ହେବା। ଆମମାନଙ୍କର
ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତା ପରି ଏହି ବିଶେଷତା ଆଡ଼କୁ ଆମର ଚିନ୍ତା ଫେରିଆସିଛି। ତେଣୁ କିପରି ଭାବରେ ଏହାକୁ ପୁନର୍ବାର ଉଦ୍ଧାର କରାଯାଇପାରିବ ସେହି କଥା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗ୍ରତ ହୋଇଛି। ତ ପିଲାମାନେ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ବନବାଣୀ ବିଷୟଟିକୁ ପଢ଼ିଲେ ଏବଂ ବୁଝିଲେ। ଏବେ ତୁମେ ଏହାକୁ ଆଉ ଥରେ ପଢ଼ିବ ଏବଂ ଏଥିରେ ଥିବା କଠିନ ଶବ୍ଦ ଏବଂ ତାର ଅର୍ଥ ନିଜେ ଲେଖିବାକୁ ଚେଷ୍ଟା କରିବ। ରହୁଛି, ଓମ୍ ନମଃ ଶିବାୟ।